ଦହି ଭେଣ୍ଡି ସାଲେଟୁ ଡାଲି କିଏ ଖାଇବ ଆସ ଆନ ଆନି ଜଲ୍ଦି ଜଲ୍ଦି ଆସ ସାଲେଟୁ ସାଲେଟୁ ଦହି ଭେଣ୍ଡି ଭାତ ଭାତ କ'ଣ ଖାଉଛୁ ବେବି ସାଲେଟୁ ସାଲେଟୁ ଦହି ବାଇଗଣ ଦହି ଭେଣ୍ଡି ଆନ ଭାତ ଭାତ ଆନ ଭାତ ଭାତ କିଏ ଖାଇବ ଜଲ୍ଦି ଆସ ଆନ ଆନେ ଇଟ୍ ସଡ଼ୁ ଆନେ କିଏ ଖାଇବ ଜଲ୍ଦି ଆସ ଦହି ଭେଣ୍ଡି ଆନ କିଏ ଖାଇବ ଜଲ୍ଦି ଆସ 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 ଆନ ఇటు చూడే అవి చూడు ఇటు చూడు మొబైల్కి చూడు అచ్చో